ସମସ୍ତ ଭିଉଅର୍ସମାନଙ୍କୁ ଶୁଭ ସନ୍ଧ୍ୟାର ଅନେକ ଅନେକ ଶୁଭେଚ୍ଛା ଜଣାଇ ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ୱାଗତ କରୁଛି। ଆପଣମାନଙ୍କ କୁଶଳ କାମନା କରି ଆଜିର କବିତାଟି ପାଠ କରୁଛି। କବିତାର ଶୀର୍ଷକ ଭାବ। କବିତାଟି ଆପଣମାନଙ୍କ ହୃଦୟଗ୍ରାହୀ ହୋଇପାରିବ ବୋଲି ଆଶା କରୁଛି। କବିତା ଭାବ। ମା ଶବରୀ ସେ ଅନନ୍ୟା ଭକ୍ତି ଭାବେ ବିଭୋର। ମା ଶବରୀ ସେ ଅନନ୍ୟା ଭକ୍ତି ଭାବେ ବିଭୋର। ପ୍ରଭୁ ପାଇଁ ଥିଲା ପ୍ରତୀକ୍ଷା ତାଙ୍କ ଯୁଗ ଯୁଗର। ଅସୀମ ଧୈର୍ଯ୍ୟର ଆଧାର ସଦା ପ୍ରଭୁ ଚିନ୍ତନ। ଅସୀମ ଧୈର୍ଯ୍ୟର ଆଧାର ସଦା ପ୍ରଭୁ ଚିନ୍ତନ। ବିବଶ କରିଲା ରାମଙ୍କୁ ଦେବା ପାଇଁ ଦର୍ଶନ। ଦର୍ଶନ ମାତ୍ରକେ ଶବରୀ ମାତା ଭାବେ ବିଭୋର। ଦର୍ଶନ ମାତ୍ରକେ ଶବରୀ ମାତା ଭାବେ ବିଭୋର। ପାଛୋଟି ନେଲେ ସେ କୁଟୀରେ ଦେଇ ସ୍ନେହ ସତ୍କାର। ଚାଖି ଚାଖି ବର କୋଳିକୁ ଦେଲେ ସ୍ନେହ ଅରପି। ଚାଖି ଚାଖି ବର କୋଳିକୁ ଦେଲେ ସ୍ନେହେ ଅରପି। ଭକତ ବତ୍ସଳ ଭାବରେ ହେଲେ ବିଭୋର ମତି। ସରଳ ହୃଦୟ ତରଳ ମନ ସ୍ୱଚ୍ଛ ଭାବନା। ସରଳ ହୃଦୟ ତରଳ ମନ ସ୍ୱଚ୍ଛ ଭାବନା। ସ୍ନେହ ପରିପୂର୍ଣ୍ଣ ହୃଦୟେ ପ୍ରଭୁ ଆସ୍ଥାନ ସିନା। ଏହି ତ ଭାବର ମହିମା ସଦା ଈଶ୍ୱର ପ୍ରିୟ। ଏହି ତ ଭାବର ମହିମା ସଦା ଈଶ୍ୱର ପ୍ରିୟ। ଯୁଗେ ଯୁଗେ ବନ୍ଧା ଭାବରେ ଭାବଗ୍ରାହୀ ନିଶ୍ଚୟ। ଯୁଗେ ଯୁଗେ ବନ୍ଧା ଭାବରେ ଭାବଗ୍ରାହୀ ନିଶ୍ଚୟ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।